ହ୍ୟାଲୋ ବନ୍ଧୁଗଣ, ମୁଁ ହରିହର ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ବନ୍ଧୁଗଣ, ଯାହାକି ଆମ ଚ୍ୟାନେଲରେ 100 ସବସ୍କ୍ରାଇବର କମ୍ପ୍ଲିଟ୍ ହୋଇଯାଇଛି, ତ ଯାହାକି ଆପଣଙ୍କୁ ସର୍ବପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ, କାହିଁକିନା ଖୁବ୍ ଶୀଘ୍ର ହିଁ ଆମ ଚ୍ୟାନେଲରେ 100 ସବସ୍କ୍ରାଇବର କମ୍ପ୍ଲିଟ୍ ହୋଇଯାଇଛି। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କିଛିଟା ଟିପ୍ସ ଦେବି, ଯାହାଦ୍ୱାରା ଆପଣ ବହୁତ କମ୍ ସମୟରେ ଆପଣଙ୍କ ଚ୍ୟାନେଲର ଗ୍ରୋଥକୁ ଇନକ୍ରିଜ୍ କରିପାରିବେ, ଯାହାଦ୍ୱାରା ପ୍ରଥମ 100 ସବସ୍କ୍ରାଇବର କମ୍ପ୍ଲିଟ୍ କରିପାରିବେ। ତ ଆପଣ ଯଦି ୟୁଟ୍ୟୁବ୍ କ୍ରିଏଟର ଅଛନ୍ତି ଏବଂ ଆପଣ ମଧ୍ୟ ନୂଆ ଚ୍ୟାନେଲ୍ କ୍ରିଏଟ୍ କରିଛନ୍ତି, ତ ଆପଣଙ୍କୁ କିଛି ଟିପ୍ସ ଦେବି, ଯାହାକି ମୁଁ ୟାକୁ ଆପ୍ଲାଏ କରିଛି, ଯାହାଦ୍ୱାରା ବହୁତ କମ୍ ସମୟ ମଧ୍ୟରେ କିଛି ଭିଡ଼ିଓ ମୋର ର୍ୟାଙ୍କ କରିଛି, ଯେଉଁଥି କାରଣରୁ ମୋର 100 ସବସ୍କ୍ରାଇବର ମଧ୍ୟ କମ୍ପ୍ଲିଟ୍ ହୋଇଯାଇଛି ବହୁତ କମ୍ ସମୟ ମଧ୍ୟରେ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ମୋର ନିଜର ଏକ୍ସପିରିଏନ୍ସ ସେୟାର କରିବି ଏବଂ କିଛି ଟିପ୍ସ ଦେବି, ଯାହାଦ୍ୱାରା ଆପଣଙ୍କ ଚ୍ୟାନେଲ୍ ବହୁତ ଶୀଘ୍ର ଗ୍ରୋ ହୋଇପାରିବ। ତ ତାପରେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ଚ୍ୟାନେଲ୍ ସହିତ ଜଡ଼ିତ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍ ପ୍ରେସ୍ କରିନେବେ, ଯାହାଦ୍ୱାରା ଆଗକୁ ଯେତେବେଳେ ନୂଆ ଭିଡ଼ିଓ ଆସିବ, ତା ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ହିଁ ମିଳିଯିବ। ତ ବନ୍ଧୁଗଣ, ଯାହାକି ତ ପ୍ରଥମେ କଥା କହିବି, ଯଦି ଆପଣ ନୂଆ ଚ୍ୟାନେଲ୍ କ୍ରିଏଟ୍ କରିଛନ୍ତି, ତ ଆପଣଙ୍କୁ ଗୋଟିଏ କ୍ୟାଟେଗୋରୀ ଚୁଜ୍ କରିବା ପାଇଁ ପଡ଼ିବ, ଯାହାକି ଯେକୌଣସି କ୍ୟାଟେଗୋରୀ, ଗୋଟିଏ କ୍ୟାଟେଗୋରୀ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ, ଯେଉଁଥି କାରଣରୁ ଆପଣଙ୍କର ଯାହା ବି ସବସ୍କ୍ରାଇବର ଆସିବେ କି ଆପଣଙ୍କ ଚ୍ୟାନେଲ୍ ଗ୍ରୋ ହେବ, ତ ଆପଣ ସେଇ ରିଲେଟେଡ଼ ସବସ୍କ୍ରାଇବର ହିଁ ଜଏନ୍ ହେବେ ଆପଣଙ୍କ ଚ୍ୟାନେଲରେ ଏବଂ ସେଇ ଇଣ୍ଟରେଷ୍ଟେଡ଼ ଭିଡ଼ିଓ ଆପଣଙ୍କୁ ବନାଇବା ପାଇଁ ପଡ଼ିବ, ଯାହାକି କଣ୍ଟେଣ୍ଟ। ତ ଆପଣଙ୍କୁ ଯେଉଁ ଟାଇପ୍ର ବି ଆପଣ କ୍ୟାଟେଗୋରୀ ସିଲେକ୍ଟ କରୁଛନ୍ତି, ନିଜ ଯାହାକି ଆପଣଙ୍କର କ୍ୟାଟେଗୋରୀ ହିସାବରେ ହିଁ ଆପଣ ଭିଡ଼ିଓ ତିଆରି କରନ୍ତୁ। ଏବଂ ତା ସହିତ ରହିଛି, ଆପଣଙ୍କୁ ମଝିରେ ମଝିରେ ଗୋଟେ ଦୁଇଟି ଯାହାକି ଟ୍ରେଣ୍ଡିଂ ଟପିକ୍ ଉପରେ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ ଆପଣଙ୍କ କ୍ୟାଟେଗୋରୀ ୱାଇଜ୍। ଓକେ, ତ ଆପଣ ଯଦି ଟେକ୍ନିକାଲ ରିଲେଟେଡ଼ ଭିଡ଼ିଓ ବନାଉଛନ୍ତି, ତ ଆପଣଙ୍କ ରିଲେଟେଡ଼ରେ ହିଁ ଆପଣ ଦେଖିବେ ତ ଟ୍ରେଣ୍ଡିଂରେ କ'ଣ ଅଛି, ତ ସେଇ ଭିଡ଼ିଓ ହିଁ ଅପଲୋଡ଼ କରିବେ। ତ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ହିଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଥାର୍ଡ଼ରେ ଆପଣଙ୍କର ଆସୁଛି ଆପଣଙ୍କର ଭିଡ଼ିଓ କ୍ୱାଲିଟି। ଯେକୌଣସି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାର କ୍ୱାଲିଟି ଆପଣ ଇନକ୍ରିଜ୍ କରିବା ପାଇଁ ପଡ଼ିବ ଏବଂ ତା ଦେହରେ ବି ଆପଣଙ୍କର ଏଡ଼ିଟିଂରେ କିଛିଟା ପରିବର୍ତ୍ତନ କରିବା ପାଇଁ ପଡ଼ିବ, ଯାହାକି ଭିଡ଼ିଓର ଆଟ୍ରାକ୍ଟିଭ୍, ଯାହାକି ଲୋକଙ୍କ ଆଟେନସନ୍ ରହିବ। ତାଦ୍ୱାରା ଆପଣଙ୍କର ଭିଡ଼ିଓ ମଧ୍ୟ ର୍ୟାଙ୍କ କରିବ ଏବଂ ତାର ମଧ୍ୟ କିଛିଟା ଆଗରୁ ବି କିଛି କାମ କରିବାକୁ ପଡ଼ିବ, ଯାହାକି ଆପଣଙ୍କର ୟୁଟ୍ୟୁବ୍ ଭିଡ଼ିଓର ଯେଉଁ କି ଥମ୍ବନେଲ୍ ଆପଣ ଆଡ଼୍ କରୁଛନ୍ତି, ତ ଥମ୍ବନେଲ୍ କ୍ରିଏଟିଭ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କର କ୍ଲିକ୍ ଥ୍ରୁ ରେଟ୍ ଇନକ୍ରିଜ୍ ହେବ ଏବଂ ଆପଣଙ୍କର ଲୋକମାନେ, ଯେଉଁ ଲୋକମାନେ ବି ସାମ୍ନାକୁ ଯାଉଛି ଭିଡ଼ିଓ, ତ ସେମାନେ କ୍ଲିକ୍ କରିବେ। ତ ଆପଣଙ୍କୁ ଥମ୍ବନେଲ୍ ଉପରେ ବି ଧ୍ୟାନ ଦେବାକୁ ପଡ଼ିବ। ତ ଏମିତି କିଛି ରହିଛି, ଏଇ ତିନୋଟି ଟିପ୍ସ ଆପଣଙ୍କୁ ମୁଁ ଦେଲି, ଯେଉଁଥିପାଇଁ ଆପଣଙ୍କର ଯାହାକି ଚ୍ୟାନେଲ୍ର ଗ୍ରୋଥ୍ ଇନକ୍ରିଜ୍ ହେବ ଏବଂ ଆପଣଙ୍କର ଖୁବ୍ ଶୀଘ୍ର ମଧ୍ୟ ଅଡ଼ିଏନ୍ସ ମଧ୍ୟ ଆପଣଙ୍କ ଚ୍ୟାନେଲ୍ରେ ଜଏନ୍ କରିବେ। ତ ଏଇ ଥିଲା କିଛିଟା ଟିପ୍ସ ଆପଣମାନଙ୍କ ପାଇଁ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସ ବହୁତ ହେଲ୍ପଫୁଲ୍ ହେବ ତ ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରିବା ପାଇଁ। ତ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ବନ୍ଧୁମାନଙ୍କୁ ସେୟାର କରି ଜଣାଇବା ସହିତ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ସେ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଯେତେବେଳେ ନୂଆ ଭିଡ଼ିଓ ଆସିବ, ତ ଆପଣ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ବନ୍ଧୁ, ପୁଣି ଥରେ ଦେଖା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ତ bye bye, till then have a good day.